ପଶ୍ଚିମ ଓଡ଼ିଶାର ବଳିଷ୍ଠ ନେତା ସୁରେନ୍ଦ୍ର ସିଂ ଭୋଇ ବିଜୁ ଜନତା ଦଳର ବଲାଙ୍ଗୀର ସାଂସଦ ପ୍ରାର୍ଥୀ ହେବା ପରେ ତାଙ୍କ ଶୁଭେଚ୍ଛୁ ସମର୍ଥକଙ୍କ ମହଲରେ ଖୁସିର ବାତାବରଣ ଦେଖିବାକୁ ମିଳିଛି। ଶ୍ରୀ ସିଂ ଭୋଇଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରାଯାଇଛି। ସାଂସଦ ଟିକେଟ ପାଇବା ପରେ ଶ୍ରୀ ସିଂ ଭୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ମନ୍ତ୍ରୀ ଟୁକୁନି ସାହୁ ଓ ଅନ୍ୟ ନେତୃବର୍ଗଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସୂଚନା ଯୋଗ୍ୟ ଯେ ବିଜେଡି ପକ୍ଷରୁ ନିର୍ବାଚନର ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ ଶ୍ରୀ ସିଂ ଭୋଇ କଂଗ୍ରେସ ସହ ଦୀର୍ଘ 38 ବର୍ଷ ଧରି ରହିଥିବା ଗାଢ଼ ସମ୍ପର୍କକୁ ଆଡ଼େଇ ଦେଇ ବିଜେଡିରେ ଯୋଗ ଦେଇଥିଲେ। ଭିକେ ପାଣ୍ଡିଆନ, ସାଂଗଠନିକ ସମ୍ପାଦକ ପ୍ରଣବ ଦାସ ଏବଂ ଆମର ଜିଲ୍ଲା ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, ଜିଲ୍ଲା ସଭାପତି, ଯେନ୍ ବିଶ୍ୱାସ କରିକିରି ବଲାଙ୍ଗୀର ଏବଂ ସୋନପୁର ମୋତେ ଲୋକସଭା ବଲାଙ୍ଗୀରର ପ୍ରାର୍ଥୀ ହିସାବରେ ଦେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୋଟି କୋଟି ନମସ୍କାର ଜଣାଉଛେ। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ସମସ୍ତଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦରୁ ଆମେ ଏଇନେ ଜୟଯୁକ୍ତ ହୋଇକି ଅଛୁ। ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ, ମୋବାଇଲ ନମ୍ବର 9938110888, 9439147028।